ପୁଣି ବଦଳିଲା ସ୍କୁଲ ଖରା ଛୁଟି ତାରିଖ। ତେବେ ଏହି ତାରିଖରୁ ସ୍କୁଲ ଖରା ଛୁଟି ହେବାକୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ତେବେ ପୂର୍ବରୁ କେଉଁ ତାରିଖ ଥିଲା, ଏବେ ନୂଆ ତାରିଖ କେତେ ପର୍ଯ୍ୟନ୍ତ ରହିଲା, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ନେଇ ଆସିଗଲା ଆଉ ଏକ ବଡ଼ ଘୋଷଣା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ଶିକ୍ଷାବର୍ଷ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି ଓ ପରୀକ୍ଷା ସମୟ ଆଦି ପ୍ରକାଶ କରାଯାଇଛି। ତେବେ ନୂଆ କ୍ୟାଲେଣ୍ଡର ଅନୁସାରେ ମେ 6 ତାରିଖରୁ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସ୍କୁଲ ବନ୍ଦ ରହିବ। ତେବେ ଯାହାକି ପୂର୍ବରୁ ସୂଚନା ମୁତାବକ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଘୋଷଣା ହେଉଥିଲା, କିନ୍ତୁ ଏବେ ଏହାକୁ 19 ତାରିଖ ପର୍ଯ୍ୟନ୍ତ କରାଯାଇଛି। ତେବେ ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ରହିଛି। ସେହିପରି 80ଟି ପୂଜା ଛୁଟି ରହିଛି। ଅତିରିକ୍ତ ଦୁଇଟି ଛୁଟି ମଧ୍ୟ ରଖାଯାଇଛି। ଅନ୍ୟପଟେ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବ। ତେବେ ଏହି ନୂଆ କ୍ୟାଲେଣ୍ଡରକୁ ପୂରଣ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଯଦି କାର୍ଯ୍ୟ ଦିବସ ବିଷୟରେ କହିବାକୁ ଗଲେ, ଏପ୍ରିଲରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେରେ ଚାରୋଟି, ଜୁନରେ ଆଠଟି, ଜୁଲାଇରେ 26ଟି ଏବଂ ଅଗଷ୍ଟରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେହିପରି ସେପ୍ଟେମ୍ବର ମାସରେ 23ଟି, ଅକ୍ଟୋବରରେ 20ଟି, ନଭେମ୍ବରରେ 21ଟି, ଡିସେମ୍ବରରେ 18ଟି ଓ ଜାନୁଆରୀରେ 23ଟି, ଫେବୃଆରୀରେ 24ଟି ଏବଂ ମାର୍ଚ୍ଚ ମାସରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏଥର ସ୍କୁଲରେ ଖରା ଛୁଟି ମେ ମାସ 6 ତାରିଖରୁ ଜୁନ୍ ମାସ 19 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଆପଣ ଜାଣିଲେ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।